କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚ ଉପରେ ବସିଥିବା ସମ୍ମାନିତ ଅତିଥି ଏବଂ ଏଠି ଉପସ୍ଥିତ ଥିବା ସବୁ ନୂଆ, ପୁରୁଣା ଏବଂ ଜଣାଶୁଣା ଅପା ଭାଇମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଆଜି ତ ସମୟ ବିଶେଷ ନାହିଁ, ଭାବିଥିଲି କିଛି କହିବି ଆଉ କିଛି କବିତା ମାଧ୍ୟମରେ ନିଜର ଅନୁଭୂତିକୁ ପ୍ରକାଶ କରିବି। ତେଣୁ ସମୟ ନଥିବାରୁ ମୁଁ କେବଳ କବିତାଟି ପଢ଼ି ଦେଉଛି, ଆଉ ଆପଣ ଟିକେ ମନ ଦେଇ ଶୁଣନ୍ତୁ। ମୁଁ ତୁମ କାହାଣୀର ନାୟକ, ମୁଁ ତୁମ କାହାଣୀର ନାୟକ, ଆଉ ତୁମେ ମୋ କାହାଣୀର ଲେଖକ। ମୁଁ ତୁମ କାହାଣୀର ନାୟକ, ଆଉ ତୁମେ ମୋ କାହାଣୀର ଲେଖକ। ମୁଁ ତୁମ ବିଦ୍ୟାପୀଠ, ମୁଁ ତୁମ ବିଦ୍ୟାପୀଠ, ଆଜି 50 ବର୍ଷର ଯୁବକ। ମନେ ଅଛି ତୁମ ସେଇ ପୁରୁଣା ଦିନ, ମନେ ଅଛି ତୁମ ସେଇ ପୁରୁଣା ଦିନ। କହୁଛି ମୁଁ ଶୁଣ ଦେଇ ମନ କର୍ଣ୍ଣ, କହୁଛି ମୁଁ ଶୁଣ ଦେଇ ମନ କର୍ଣ୍ଣ। ଗୋଟି ଗୋଟି କରି ସାଉଁଟି ରଖିଛି ତୁମ ସେଇ ପାଦ ଚିହ୍ନ। ତୁମେ ମୋ ଆକାଶର ତାରା, ତୁମେ ମୋ ଆକାଶର ତାରା, ମୁଁ ତୁମ ଆକାଶର ଜହ୍ନ, ମୁଁ ତୁମ ଆକାଶର ଜହ୍ନ। ତୁମେ ଚିତ୍ର ଆଙ୍କୁଥିଲ ବସି, ତୁମେ ଚିତ୍ର ଆଙ୍କୁଥିଲ ବସି, ମୁଁ ଦେଖି ହେଉଥିଲି ଖୁସି। ତୁମ ଶୁଣି ତୁମ ଗୀତ ସ୍ୱର, ଶୁଣି ତୁମ ଗୀତ ସ୍ୱର, ପୁରୁଥିଲା ମନ ମୋର। ତୁମ ଘୁଙ୍ଗୁର, ତୁମ ଘୁଙ୍ଗୁର, ତୁମ ତବଲାର ଶୁଣି ବାଦ୍ୟ ହୁଏ ମୁଁ ମନ୍ତ୍ରମୁଗ୍ଧ। ତୁମ ଘୁଙ୍ଗୁର, ତୁମ ତବଲାର ଶବ୍ଦ ଶୁଣି ହୁଏ ମୁଁ ମନ୍ତ୍ରମୁଗ୍ଧ। ତୁମ କବିତା, ତୁମ ବକ୍ତୃତା, ତୁମ ହସ୍ତକର୍ମ, ତୁମ ପ୍ରତିଭା ଭଳି କି ଭଳି ଶୁଣି ମୁଁ ମାରେ ତାଳି। ମୁଁ ତୁମେ ମୋ ବଗିଚାର ଫୁଲ, ତୁମେ ମୋ ବଗିଚାର ଫୁଲ, ମୁଁ ତୁମ ବଗିଚାର ମାଳି। ତୁମେ ମୋ ବଗିଚାର ଫୁଲ, ମୁଁ ତୁମ ବଗିଚାର ମାଳି। ତୁମେ ଲଗାଇଥିଲ ଯେଉଁ ଗଛ, ତୁମେ ଲଗାଇଥିଲ ଯେଉଁ ଗଛ, ଆଉ କରିଥିଲ ଧାନ ଚାଷ, ଆଜି ଗଛରେ ଫଳିଛି ନଡ଼ିଆ, ଖାଇ ସମସ୍ତେ କହନ୍ତି ବଢ଼ିଆ। ତୁମେ ଲଗାଇଥିଲ ଯେଉଁ ଗଛ, ଆଉ କରିଥିଲ ଧାନ ଚାଷ, ଆଜି ଗଛରେ ଫଳିଛି ନଡ଼ିଆ, ଖାଇ ସମସ୍ତେ କହନ୍ତି ବଢ଼ିଆ। ପାଇଖାନା ସଫାଠାରୁ, ପାଇଖାନା ସଫାଠାରୁ ଫୁଲ ତୋଳିବା ପର୍ଯ୍ୟନ୍ତ କର ତୁମେ କେତେ କାମ, କର ତୁମେ କେତେ କାମ। ଦେଖି ତୁମ ଶ୍ରମ ଦାନ, ଦେଖି ତୁମ ଶ୍ରମ ଦାନ, ଉତ୍ଫୁଲ୍ଲିତ ହୁଏ ମୋର ମନ, ଉତ୍ଫୁଲ୍ଲିତ ହୁଏ ମୋର ମନ। ତୁମେ ମୋ ଶରୀରର ବଳ, ଆଉ ମୁଁ ତୁମ ପରିଶ୍ରମର ଫଳ। ତୁମେ ମୋ ଶରୀରର ବଳ, ଆଉ ମୁଁ ତୁମ ପରିଶ୍ରମର ଫଳ। ଟିକେ କହିଦେବି, ଆମର ହଷ୍ଟେଲରେ ଏତେ ନଡ଼ିଆ ଗଛ ଆପଣ ଦେଖିବେ, ସବୁ ଆମେ ଲଗେଇଥିଲୁ 2002 ମସିହାରେ। ଆଉ ସେତେବେଳେ ଆମେ ଧାନ ଚାଷ କରୁଥିଲୁ, ଲଙ୍ଗଳ ବୁଲେଇବା ଠାରୁ ବେଙ୍ଗଳା ବୁଲେଇବା ପର୍ଯ୍ୟନ୍ତ, ଆଉ ତଳା ରୋଇବା ଠାରୁ ଧାନ କାଟିବା ପର୍ଯ୍ୟନ୍ତ ସେତେବେଳେ ଆମେ ସବୁ କରିଥିଲୁ 2002 ମସିହାରେ। ଏବେ ନେକ୍ସଟ ପାରାଗ୍ରାଫ। ଆଉ ତୁମେ କରୁଥିଲ ଯେତେ କାଣ୍ଡ, ଧରା ପଡ଼ିଗଲେ ପାଉଥିଲ ଯେଉଁ ଦଣ୍ଡ, ଶୁଣି ସବୁ ସେଇ କଥା ହବ ତୁମ ମୁଣ୍ଡ ବଥା, ତୁ ହବ ତୁମ ମୁଣ୍ଡ ବଥା। ରାଧାଚୂଡ଼ା ଗଛ ତଳେ, ଏଇଠି ଗୋଟେ ରାଧାଚୂଡ଼ା ଗଛ ଥିଲା ଆଉ ନାହିଁ, ରାଧାଚୂଡ଼ା ଗଛ ତଳେ ପ୍ରାର୍ଥନା କରିବା ବେଳେ ଚୁଟି ହୁଅ ଟଣା ଟଣି, ସବୁ ପାରେ ମୁହିଁ ଜାଣି। ଏମିତି ନଥିଲା କୌଣସି ଦିନ, ଏମିତି ନଥିଲା କୌଣସି ଦିନ, ଶୋଇ ପଡ଼ୁନଥିଲ କରୁଥିଲା ବେଳେ ଧ୍ୟାନ। ପାଚେରୀ ଡେଇଁ, ପାଚେରୀ ଡେଇଁ ତୁମେ କୁଆଡ଼େ ଯାଅ, ଲୁଚେଇ ଲୁଚେଇ କ'ଣ ଖାଅ। ଆଉ ବଉଳ ଗଛ ତଳେ କାଇଁ ପାଇଁ ଛିଡ଼ା ହୁଅ, ଆଉ ବଉଳ ଗଛ ତଳେ କାଇଁ ପାଇଁ ଛିଡ଼ା ହୁଅ। ମୁଁ ସବୁ ଦେଖିଛି, ମୁଁ ସବୁ ଦେଖିଛି, ମୁଁ ସବୁ ଜାଣିଛି, ମୁଁ ତୁମ ସବୁ ଦୁଷ୍ଟାମିର ଦର୍ଶକ, ମୁଁ ତୁମ ସବୁ ଦୁଷ୍ଟାମିର ଦର୍ଶକ, ମୁଁ ତୁମ କାହାଣୀର ନାୟକ। ଆମର ଯେଉଁ ହଷ୍ଟେଲରେ ଯେଉଁ ବଉଳ ଗଛ ଥିଲା, ସେଟା ହେଉଛି ଗୋଟେ ମୁକ୍ତ କାରାଗୃହ, ମାନେ ଯିଏ ବି ଯାହା କାମ କରିବ ତାକୁ ସେଇଠି ଦଣ୍ଡ ଦିଆଯାଏ। କିଏ ଘଣ୍ଟେ ପାଇଁ ଛିଡ଼ା ହବ, କିଏ 2 3 ଘଣ୍ଟା ପାଇଁ, କିଏ ଗୋଟେ ଦିନ, କିଏ ଗୋଟେ ଗୋଡ଼ରେ ଛିଡ଼ା ହୁଏ, ଆଉ କିଏ କିଏ ଟ୍ରେ ମୁଣ୍ଡେଇକି ବି ସବୁ ଛିଡ଼ା ହୁଅନ୍ତି। ସେଇଟା ଆଜି ବି ଗୋଟେ ମୁକ୍ତ କାରାଗୃହ। ଆଜି ଗଛଟା ଟିକେ ବଡ଼ ହେଇଗଲାଣି, ସେତେବେଳେ ଅତି ଛୋଟ ସାଇଜର ଥିଲା, ତା ତଳେ ଛିଡ଼ା ହବାକୁ ପିଲାଙ୍କୁ ବହୁତ ଭଲ ଲାଗୁଥିଲା। ହଉ, ଏବେ ଶେଷ ପାରାଗ୍ରାଫଟି। ମୋ କାନ୍ଥ ବାଡ଼ରେ, ମୋ କାନ୍ଥ ବାଡ଼ରେ ତୁମ ନାଁ ଅଛି ଲେଖା, ମୋ କାନ୍ଥ ବାଡ଼ରେ ତୁମ ନାଁ ଅଛି ଲେଖା। ଅନେଇ ଥାଏ ମୁଁ, ଅନେଇ ଥାଏ ମୁଁ, କେବେ ତୁମ ସହ ହେବ ଦେଖା। ତୁମ ଡୋରିରେ ବନ୍ଧା ମୁଁ, ତୁମ ଡୋରିରେ ବନ୍ଧା ମୁଁ, ତୁମ ଆକାଶର ପତଙ୍ଗ। ତୁମ ଡୋରିରେ ବନ୍ଧା ମୁଁ, ତୁମ ଆକାଶର ପତଙ୍ଗ। ଦୂରରେ ଥାଇ ଦେଖେ ମୁଁ ତୁମକୁ, ତୁମେ ମୋ ଆକାଶର ବିହଙ୍ଗ। ଦୂରରେ ଥାଇ ଦେଖେ ମୁଁ ତୁମକୁ, ତୁମେ ମୋ ଆକାଶର ବିହଙ୍ଗ। ଉଡ଼ି ଉଡ଼ି ଯେତେ ଦୂର ଯାଉଥିବ, ଉଡ଼ି ଉଡ଼ି ତୁମେ ଯେତେ ଦୂର ଯାଉଥିବ, ତୁମ ଆତ୍ମ କାହାଣୀର, ତୁମ ଆତ୍ମ କାହାଣୀର କାଗଜ ଫର୍ଦ୍ଦରେ ନାମର ଲେଖା ଥିବ। ତୁମର ମୋର, ତୁମର ମୋର ସମ୍ପର୍କ ଆମର ସବୁଦିନ ରହିଥିବ। କାଲି ଯଦି ଆମେ ଆମର ଆତ୍ମକାହାଣୀ ଲେଖିବା, ଆମେ କ'ଣ ଲେଖିବା? ଯେ ଆମେ ଏଇ ସ୍କୁଲରେ ପଢୁଥିଲେ। କାଲି ଆମ ଭିତରୁ ଯଦି କିଏ ଜଣେ ବଡ଼ ମଣିଷ ହେବେ, ତାର ଯେତେବେଳେ ଆତ୍ମକାହାଣୀ ଲେଖାଯିବ, କ'ଣ ଲେଖାଯିବ? ସିଏ ଏଇ ସ୍କୁଲରେ ପଢୁଥିଲେ। କାଲି ଆମେ ଏ ଦୁନିଆରୁ ଚାଲିଯିବା ପରେ ଯଦି ଆମର କିଏ ଇତିହାସ ଲେଖିବ, ସେ କ'ଣ ଲେଖିବ? ଯେ ସେ ଏଇ ସ୍କୁଲରେ ପଢୁଥିଲେ। ତେଣୁ ଏଇଟା ଗୋଟେ ସମ୍ପର୍କ ଯାହାର ଆରମ୍ଭ ଅଛି ଆଉ ଶେଷ ନାହିଁ। ଧନ୍ୟବାଦ।